ସମୁଦ୍ର ତଟରେ ଘନ ଘନ କମାଣର ଗର୍ଜନ, ଗୋଳା ବାରୁଦ ଆଉ ରକେଟର ଖେଳ, ମାଇଲ ମାଇଲ ଦୂର ଯାଏ ଟାର୍ଗେଟ, ଛାତି ଥରା ବିସ୍ଫୋରଣ। ଯୁଦ୍ଧ ନୁହେଁ, ଯୁଦ୍ଧ ପାଇଁ ଯୁଦ୍ଧାସ୍ତ୍ର ପ୍ରସ୍ତୁତିର ଏହି ଦୃଶ୍ୟ ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ପ୍ରୁଫ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ପିଏକ୍ସି ବା ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ରର, ଯେଉଁଠି ସେନାରେ ସାମିଲ ହେବା ପୂର୍ବରୁ ପ୍ରତିବର୍ଷ ପରୀକ୍ଷଣ ହୁଏ 20-25 ହଜାର ଯୁଦ୍ଧାସ୍ତ୍ର। ଇଏ ହେଉଛି ସେହି ସବୁ ପରୀକ୍ଷଣ ସ୍ଥାନ। ହେଲେ ପରୀକ୍ଷଣ ସମୟରେ ହେଉ କିମ୍ବା ପରେ, ପେଟପାଟଣା ଦାୟରେ ସ୍ଥାନୀୟ ଅନେକ ଲୋକ ଓ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ଡାକି ଆଣିଛି ଏହି ଗୋଳା ବାରୁଦ, ଯେମିତିକି ତୁଣ୍ଡୁରା ଗାଁର ସୁରେନ୍ଦ୍ର ଦଳେଇ। ପରୀକ୍ଷଣ ସମୟରେ ନିଷିଦ୍ଧାଞ୍ଚଳକୁ ପ୍ରବେଶ କଟକଣା ସତ୍ତ୍ୱେ 3 ବର୍ଷ ତଳେ ସମୁଦ୍ରକୁ ମାଛ ମାରିବାକୁ ଯାଇ ଆଉ ଫେରିନଥିଲେ ସୁରେନ୍ଦ୍ରଙ୍କ ବଡ଼ ପୁଅ ସୁକୁମାର। ମାଛ ମାରିବା ବେଳେ ତାଙ୍କରି ପାଖରେ ଏକ ଗୋଳା ପଡ଼ିଲା ଆଉ ଚାଲିଗଲା ଜୀବନ। ଖାଲି ସୁକୁମାର ନୁହନ୍ତି, ବାରଣ ସତ୍ତ୍ୱେ ଲୋଭଗ୍ରସ୍ତ ହୋଇ ପରୀକ୍ଷଣ ପରେ ଏଠି ସେଠି ପଡ଼ୁଥିବା ବ୍ୟବହୃତ ଗୋଳାର ଅଂଶବିଶେଷ ସାଉଁଟି ବିପଦକୁ ଡାକି ଆଣନ୍ତି ଅଞ୍ଚଳବାସୀ। କାରଣ ଅନେକ ସମୟରେ ଅଫୁଟା ଅଂଶବିଶେଷକୁ ଗୋଟାଇବା ବେଳେ ଏହା ହଠାତ୍ ଫୁଟି କାହାର ଜୀବନ ନିଏ ତ କାହାକୁ ପଙ୍ଗୁ କରିଦିଏ। ସେ ବାଜିଲା ମାନେ ସେ ପୁରା ଯାଇଥିଲା ସମୁଦ୍ର ମାଛ ମାରିଲେ, ଗୋଟେ ଲାଇନ୍ ଫାୟାରିଂ ହେଉଛି, ମାଳ ଫାଳ କିଏ ଯାଉନାହାନ୍ତି, ପୁଣି ପଳେଇ ଆସିଲେ ଉପରକୁ, ଜଷ୍ଟ ଯେଇଠି ବସିଛନ୍ତି ସେଇଠି ପଡ଼ିଲା। ମାଳର ମାଛ ଧରିବା ପୋତିବା ଆମର ତ ଜୀବିକା ସମୁଦ୍ର। ଏଇ ଚାନ୍ଦିପୁର ଯେ ଗୋଳା ଫାୟାରିଂ ହୁଏ, ସେଠିରୁ ଗୋଟେ ଆମର ଏଇ ଗାଁର ଲୋକ ଗୋଟେ ଯାଇକି ଖଟିକି ଆଣୁଥିଲେ, ଆଣିକି ରଖିଥିଲେ ଘର, ଦେଇକି ବଷ୍ଟ ବି ହେଇଥିଲେ, ସେ କ୍ଷୟକ୍ଷତି ହେଇଥିଲେ, ତାର ଗୋଡ଼ ଗୋଟେ ହାତ ଗୋଟେ ଛିଣ୍ଡି ପଳେଇଥିଲେ। ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରରେ ପିନାକ ରକେଟ୍ଠୁ ନେଇ ଟ୍ୟାଙ୍କରେ ବ୍ୟବହୃତ ଆମ୍ୟୁନେସନ୍ ଓ ଗ୍ରେନେଡ୍ର ରୀତିମତ ପରୀକ୍ଷଣ ହୁଏ। ଏଥିପାଇଁ ଚାନ୍ଦିପୁରରୁ ଇଞ୍ଚୁଡ଼ି ଯାଏଁ ବ୍ୟାପ୍ତ 19 କିଲୋମିଟର ବେଳାଭୂମି ଏବଂ ସମୁଦ୍ର ଭିତରକୁ 3 କିଲୋମିଟର ଯାଏ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅଫୁଟା ଯୁଦ୍ଧାସ୍ତ୍ରକୁ ନ ଧରିବା ପାଇଁ ଅନେକ ସମୟରେ ଗୋଳାବାରୁଦ ସୁରକ୍ଷା ସଚେତନତା ଶିବିର କରାଯାଉଛି। ତା ସତ୍ତ୍ୱେ ମଧ୍ୟ ପେଟପଟଣା ପାଇଁ ଅନେକ ସମୁଦ୍ରକୂଳିଆ ଲୋକେ ଅଫୁଟା ଅଂଶକୁ ସ୍କ୍ରାପ୍ ଦରରେ ବିକି 2 ପଇସା ପାଇବା ଆଶାରେ ସାଉଣ୍ଟୁଛନ୍ତି, ବିପଦକୁ ବଢ଼ୁଛନ୍ତି। 500 ରୁପେ କା ଲୁହା ବେଚେଗେ ଔର ଉସକେ ଲିଏ ପୁରା ଲାଇଫ ବରବାଦ ହୋ ଜାଏଗା। ହାତ ପୈର ଆଖ ହୋଗା ତ ସବସେ ବୁରୀ ବାତ ହୈ। ଫାୟାରିଂ ଚାଲି ରହା ହୈ ଅନ୍ଦର ଯାଏ ଓ ତ ଅଚ୍ଛେ ନହିଁ, ସବକେ ଲିଏ ଅଚ୍ଛେ ନହିଁ, ହମାରେ ଲିଏ ହମେଁ ଭି ଅଚ୍ଛା ନହିଁ ଲଗେଗା କି ହମ କାମ କର ରହେ ହୈଁ ଔର କୋଇ ଇଞ୍ଜୁର ହୋ। ତୋ ଇସିଲିଏ ସବ ଏ ଯୋ କ୍ୟାମ୍ପ ହୈ ଉସିକେ ଲିଏ ଔର କୁଛ। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଆଖପାଖରେ ଥିବା ଗାଁଗୁଡ଼ିକ ଲୋକମାନେ ପ୍ରତିଦିନ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇ ସେଠାରେ ପଡ଼ିଥିବା ଗୋଳାବାରୁଦର ଅଂଶବିଶେଷକୁ ସାଉଁଟି ଆଣିଥାନ୍ତି। ଅଧିକ ଅର୍ଥ ଲୋଭରେ ସେମାନେ ଏହାକୁ ଘରକୁ ଆଣିଥାନ୍ତି ଆଉ ବେଳେବେଳେ ଏହା ଯେତେବେଳେ ଫାଟିଥାଏ ସେଥିରେ ସେମାନେ ଆହତ ହୋଇଥାନ୍ତି ଓ ନହେଲେ କେହି କେହି ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରୁ କ୍ୟାମେରା ପର୍ସନ୍ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।